ଜୟ ଜଗନ୍ନାଥ। ଶାନ୍ତ ପରିବେଶ, ମେଘୁଆ ପାଗ, ଇଚ୍ଛା ହେଲା ଆଜି ଗୋଟେ ବିବାଦଟାକୁ କ୍ଲିୟର କରିଦେବା। ବିବାଦ କ'ଣ? ହଁ ଶୁଣ, ସ୍ପେଶାଲ ଆମର ବାଲୁଗାଁ ମାଣପୁର ଯେତେ ଗାର୍ଡିଅନ ଆଉ ଯେତେ ଆମର ଭାଇ ଆଉ ଟୋକା ସବୁ ପିଲା ଅଛ, ଏ ସବୁ ପୁରା ଶୁଣ ମନ ଦେଇକିରି ହେଲା। ଆଉ ପ୍ରାୟ କିଏ କିଏ କୁହନ୍ତି ବାଣପୁରିଆ ଭାଇ ତୁମକୁ ବିଶ୍ୱାସ ନାହିଁ। ମୋତେ ଏବେ ଜଣେ ଫୋନରେ ବି କହିଲା, ସେଇଦିନ ମୋ ମୁଣ୍ଡରେ ପଶିଲା ସତରେ କ'ଣ ଆମକୁ ବିଶ୍ୱାସ ନାହିଁ। ଆଉ ମୁଁ ନିଜେ ଚେକ୍ କଲି, ସମସ୍ତେ ବିଶ୍ୱାସୀ ଭାଇ। ଆହୁରି ଦରକାର ପଡ଼ିଲେ ଅନ୍ୟ କାହାକୁ ବିଶ୍ୱାସ କରିବନି, କିନ୍ତୁ ଆମ ବାଲୁଆ ମାଣପୁର ଲୋକଙ୍କୁ ତ ପୁରା ବିଶ୍ୱାସ କରିବାକୁ ଇଚ୍ଛା ହେଉଛି। ମୁଁ ବ୍ୟକ୍ତିଗତ ମୁଁ ନିଜକୁ ନିଜେ ଚିନ୍ତା କଲି କିଏ ଅବିଶ୍ୱାସ କରୁଛି, ସେମିତି ବି ନାହିଁ। ତାହେଲେ କଥାଟା କୁଆଡ଼ୁ ଆଇଛି? ବହୁତ ଦିନ ଭାବିଲା ପରେ ଦେଖିଲି ଏଇଟା ତ ଇତିହାସର କଥା, ପୁରୁଣା କଥା। ଆଉ ଯିଏ ବି କହିଛି କେବେ ଗୋଟେ ୱାର୍ଡ ଲଗେଇଛି ଯେ ବାଣପୁରିଆ ଭାଇଙ୍କି ବିଶ୍ୱାସ ନାହିଁ, ତାର ଅର୍ଥ ସେ ଆମକୁ ଭାଇ ବୋଲି ମାନୁଥିଲା। କୋଉଠି ଏ ଘଟଣା ଆରମ୍ଭ ହେଲା ଖୋଜିବା, ଖୋଜି ଖୋଜି ପରିଶେଷରେ ଯାହା ମୁଁ ମାନେ ଯୋଉଠି ପହଞ୍ଚିଲି ସେଇ ଘଟଣା ଆଜି ଆଲୋଚନା କରିବା। ଏ ଆଲୋଚନା ହବା ଦରକାର ଆଜ୍ଞା। ଏ ଆଲୋଚନା ପିଲାମାନଙ୍କୁ ଶିଖାନ୍ତୁ। ଧାନ କୁଟିଲେ ଚାଉଳ ବାହାରିବ, ଅଗାଡ଼ି କୁଟିଲେ କିଛି ବାହାରିବନି। ଭିଡ଼ିଓ ଦେଖିବେ, ତା ପୂର୍ବରୁ କହିଦେଉଛି, ଏଇ ଯେଉଁମାନଙ୍କୁ ଆମେ ପୂଜା କରୁଛେ, ମୁଁ ବ୍ୟକ୍ତିଗତ ନାଁ ନେଉନି, ଏଇ ଯେଉଁ ସବୁ ଚାଲିଛି ବାବା ଗୁରୁ ସବୁ କେତେ କ'ଣ ସବୁ ଡ୍ରାମା ହେଉଛି, ପ୍ରକୃତରେ କ'ଣ ଏମାନେ ସ୍ୱାଧୀନତା ସଂଗ୍ରାମୀ ନା ଇଏ କ'ଣ ଏମିତି ଗୋଟେ ସ୍ପେଶାଲ ଗିଫ୍ଟ ଦେଇ ଦେଇଛନ୍ତି? ସେମିତି କିଛି ନାହିଁ। ଏ ଯାହା କିଛି କହିଛନ୍ତି ଆମରି ବେଦ ପୁରାଣରେ ଗଦା ହେଇଛି ଏଗୁଡ଼ାକ। ଆମେ ପଢ଼ୁନେ, ତାଙ୍କ ବିଷୟରେ ତାଙ୍କୁ ହାଇଲାଇଟ୍ କରି ରଖୁଛେ। ଅସୁବିଧା କ'ଣ ହେଉଛି, ସେମାନଙ୍କୁ ହାଇଲାଇଟ୍ କଲା ବେଳକୁ ଏଇ ନାଁ ଗୁଡ଼ାକ ତଳକୁ ପଳାଉଛି, ଯାହାଙ୍କ ବିଷୟରେ ଆଜି ମୁଁ ଆଲୋଚନା କରିବି। ତେଣୁ ଅନୁରୋଧ ରଖିବି, କଥା ବୁଝିବେ, କହିବାର ଉଦ୍ଦେଶ୍ୟ ବୁଝିବେ, ଆଉ ପିଲାଙ୍କୁ ଏଇସବୁ କଥା ଶିକ୍ଷା ଦିଅନ୍ତୁ। ଏ ଅଯଥା ଦୀକ୍ଷା ଫିକ୍ଷା ଏ ଡ୍ରାମା ବନ୍ଦ କରନ୍ତୁ, ଏଇଟା କିଛି ଲାଭ ନାହିଁ। କଥା ଆରମ୍ଭ ହେଉଛି କେଉଁଠୁ? ସ୍ପେଶାଲି ଯେତେବେଳେ ପାଇକ ବିଦ୍ରୋହ ଧୀରେ ଧୀରେ ଆରମ୍ଭ ହେଉଥିଲା, ପ୍ରାୟ 1804 ବେଳକୁ ଧୀରେ ଧୀରେ ଷ୍ଟାର୍ଟ ହେଇଯାଇଥିଲା ପାଇକ ବିଦ୍ରୋହ, ମାନେ ଇଂରେଜ ସରକାର ବିରୁଦ୍ଧରେ ଆମ ଓଡ଼ିଶାରେ। ଆଉ ପ୍ରାୟ 1817ରେ ବକ୍ସି ଜଗବନ୍ଧୁ ତାଙ୍କର ବି ପୁରା ଏକଦମ ହାଇଲାଇଟ୍ ହେଲା ବେଳେ ସେ ଥିଲେ। ସେଇ ଭିତରେ ଯେମିତି କୁହନ୍ତି ଆଉ ଗୋଟେ ସୁଭାଷ ବୋଷ, ମୋ ନଜରରେ ତ ଏଇ ସେକେଣ୍ଡ ସୁଭାଷ ବୋଷ, ବାଣପୁର ମାଟି। ୟାଙ୍କର ନାମ ହେଉଛି କୃତିବାସ ପାଟଶାହାଣୀ। ତାଙ୍କ ବାପା ଥିଲେ ଅରାଙ୍ଗଗଡ଼, ଇଏ ନିଜ ଗାଁ ଥିଲା ଢେଉଗାଁ। ତାଙ୍କର ବାପା ଥିଲେ ଅରାଙ୍ଗଗଡ଼ର ଦଳ ବେହେରା ଶ୍ୟାମ ସୁନ୍ଦର ପାଟଶାହାଣୀ, ତାଙ୍କ ପୁଅ କୃତିବାସ ପାଟଶାହାଣୀ। ତାଙ୍କ ମନରେ ବହୁତ ସ୍ୱାଧୀନତାର ସ୍ୱାଦ ମନେ ପଡ଼ୁଥିଲା, ତାଙ୍କୁ ଇଂରେଜକୁ ବିତାଡ଼ିତ କରିବାକୁ ସେ ଲାଗୁଥିଲେ, ସ୍ୱ ଅଧୀନରେ ଚଳିବା ପାଇଁ। ଏଇ ଚିନ୍ତାଧାରା ନେଇକରି ଯେତେବେଳେ ସେ ଯୁବକ ହେଇଥିଲେ, ଇଏ ହେଉଛନ୍ତି 1836 ମସିହା 1/6/1836, ଏଇଠି ଗୋଟେ ସେ ସମ୍ମିଳନୀ ଡାକିଲେ। ଏ କଥାଟା ଟିକେ ଡିପଲି ବୁଝନ୍ତୁ ଆଜ୍ଞା। 1/6/1836ରେ ଗୋଟେ ସମ୍ମିଳନୀ ଡାକିଲେ କୃତିବାସ ପାଟଶାହାଣୀ। ଆଉ ସେଠି କାହାକୁ ଲିଡରସିପ୍ ଦେବେ? ଏମିତିଆ ପରିସ୍ଥିତି ଆଜିକାଲିର ପରିସ୍ଥିତି ଭଳିଆ ହେଉଥିବ, ସେତେବେଳେ ବି ଲୋକ ଡରୁଥିବେ, ସବୁ କରୁଥିବେ। ସେଇ ଟାଇମ୍ରେ ଯିଏ ଅଣ୍ଟା ଭିଡ଼ି ପ୍ରଥମେ ବାହାରିଥିଲେ, ସେ ତ କାହାକୁ କାହାକୁ ଆଣିବେ ନା, ସେ ଦୁଇ ଜଣଙ୍କୁ ଆଣିଛନ୍ତି ମେନ୍ କରିକିରି। ଜଣେ ଥିଲେ ରୋଢ଼ଙ୍କର ଦଳ ବେହେରା ପଞ୍ଚାନନ ନାୟକ, ଆଉ ଜଣେ ଥିଲେ ସିଏ ହେଉଛନ୍ତି ଲୋଚନ ବିଷୋଇ। ସିଏ କୌଣସି ଦଳ ବେହେରା ନୁହେଁ, କିନ୍ତୁ ତାଙ୍କୁ ଅଣା ହେଇଥିଲା କାହିଁକିନା ସିଏ ବି ସେମିତି ସ୍ୱାଧୀନତା ପ୍ରେମୀ ଜଣେ ଥିଲେ। ଆଉ ଏଇ ତିନି ଜଣ ମିଶିକିରି, ଆଚ୍ଛା ଏଇ ଯେଉଁ ଲୋଚନ ବିଷୋଇ, ୟାଙ୍କୁ ତ ମାନେ ଇଏ ଗୋଟେ ଦଳ ବେହେରା ନୁହେଁ କି ଗୋଟେ ସର୍ଦ୍ଦାର ଭଳିଆ ନୁହେଁ, ତେଣୁ ଲୋକ ୟାଙ୍କୁ କାଳେ ଗ୍ରହଣ କରିବେନି ବୋଲି ଦେଖନ୍ତୁ ମାଇଣ୍ଡ କେମିତି କୃତିବାସ ପାଟଶାହାଣୀଙ୍କର। ତାଙ୍କୁ କ'ଣ କଲେ, ଗୋଟେ ଡୁପ୍ଲିକେଟ୍ ରାଜା ରୂପେ ସଜେଇ ଦେଲେ। ଆଉ ତାଙ୍କ ନାମକରଣ କରାହେଇଗଲା, ନାମକରଣ ହେଲା ଶରଣ ସିଂ, ରାଜା ଶରଣ ସିଂ। ନିଜେ ନିଜେ ପ୍ଲାନ୍ କରିଦେଲେ, ଇଏ ହେବେ ଆମ ରାଜା, ଆଉ ମୁଁ ହେଉଛି ମନ୍ତ୍ରୀ, ସିଏ ହେଉଛି ସେନାପତି। ମନ୍ତ୍ରୀ ମାନେ କିଏ? କୃତିବାସ ପାଟଶାହାଣୀ। ସେନାପତି ହେଉଛନ୍ତି ପଞ୍ଚାନନ ନାୟକ, ଯେଉଁ ରୋଡ଼ଙ୍କର ଦଳ ବେହେରା। ଏଇଭଳିଆ କରିକି ଗୋଟେ ସମ୍ମିଳନୀ ଡକା ହେଲା। ଆଉ ଲୋକ ବି ବୁଝିପାରିନଥିଲେ ଇଏ ଯିଏ ଶରଣ ସିଂ, ଯେଉଁ ଯାହାର ଛଦ୍ମନାମ ଯିଏକି ଲୋଚନ ବିଷୋଇ, ତାଙ୍କ ଛଦ୍ମନାମ ଥିଲା ନା ଶରଣ ସିଂ, ଇଏ ପ୍ରକୃତରେ କୋଉଠା ରାଜା କ'ଣ କିଛି ଆଡ୍ରେସ୍ ନାହିଁ, କିନ୍ତୁ ତାଙ୍କୁ ରାଜା କରିକି ସଜେଇ ଦିଆହେଲା। ତାଙ୍କର ପାଟମନ୍ତ୍ରୀ ହେଇଗଲେ କୃତିବାସ ପାଟଶାହାଣୀ, ଆଉ ହେଲେ ଯେଉଁ ପଞ୍ଚାନନ ବିଷୋଇ ସିଏ ଜଣେ ସେନାପତି ଭଳିଆ ରହିଗଲେ। ବାକି ଯେତେକ ପାଇକ ଦଳ ବେହେରା ଏସବୁ ଥିଲେ, ତାଙ୍କୁ ମିଟିଂରେ ଡାକିଲା ପରେ ଯେତେବେଳେ ପରିଚୟ ଦିଆହେଲା ଯେ ଇଏ ହେଉଛନ୍ତି ରାଜା, ମୁଁ ମନ୍ତ୍ରୀ, ସେନାପତି, ଗୋଟେ ଲିଡରସିପ୍ ମିଳିଗଲା। ସମସ୍ତେ ଅପୂର୍ବ ଜୋସର ସହ ଏକାଠି ହେଇଥିଲେ ବାଣପୁର ମାଟିରେ। ଆଉ ଏଇଭଳି ଗୋଟେ ସାଧାରଣ ଲୋକକୁ ରାଜା କରିକି ଡୁପ୍ଲିକେଟ୍ କରି ଠିଆ କରେଇକିରି ଏତେ ବଡ଼ ପାଇକ ମିଳି ଏକଜୁଟ କରିବାଟା ଏତେ ଛୋଟ କଥା ନୁହେଁ। ଆଉ ଏଇଟା ଯଦି କେହି କରିପାରିଥିଲା, ସେଇ ବାଣପୁରିଆ ଭାଇ। ସେଥିପାଇଁ ବୋଧେ କିଏ କେବେ କହିଦେଇଛି, ଏ ବାଣପୁରିଆ ଭାଇ, ୟାଙ୍କୁ ବିଶ୍ୱାସ ନାହିଁ। ଭାଇ दिल में आते हैं, दिमाग में नहीं। ବାଣପୁରିଆ ଭାଇ, ଏ କଥାଟାକୁ ଟିକେ ଭଲରେ ବୁଝନ୍ତୁ। ଏମିତି ଅସମ୍ଭବ ପ୍ଲାନିଂ, ହଜାର ହଜାର ଆମର ଯେଉଁ ପାଇକ ଦଳ ବେହେରା ସମସ୍ତେ ଏକାଠି ହେଇଗଲେ। ଏକାଠି ହେଇକିରି ପ୍ଲାନ୍ କ'ଣ କରାହେଲା? ଏଇଟା 1/6/1836ରେ ଏକାଠି ହେଲେ। ଦେଖନ୍ତୁ, ଏ ଠିକ୍ 4 ଦିନରେ ପ୍ଲାନ୍। 1ରେ ଏକତ୍ରିତ ହେଲେ, 4ରେ ପ୍ଲାନ୍ ହେଲା କ'ଣ? ବାଣପୁର ଥାନା, ବାଣପୁର ଥାନା ଉପରେ ଆଟାକ୍ କରିବା। ଆଉ ଆଟାକ୍ କରାହେଲା। ଛିନଛତର ମାଡ଼, ଯେତକ କାଗଜପତ୍ର ଥିଲା ସବୁ ପୋଡ଼ିକିରି ନିଆଁ ଲଗେଇଦେଲେ। ଆଉ ବଡ଼ ଆଶ୍ଚର୍ଯ୍ୟର କଥା, ଏଇଟା କାହିଁକି ଇତିହାସରେ ପଢ଼ା ହଉନି ଆମେ, ମୁଁ ବି ବୁଝିପାରୁନି। କିନ୍ତୁ 4/6/1836ରେ କୃତିବାସ ପାଟଶାଣୀ ବାଣପୁରକୁ ସ୍ୱାଧୀନ ଡିକ୍ଲେୟାର କରିଥିଲେ ଯେ ଆମର ଏଠି କେହି ରାଜା ନାହିଁ, ଆମେ ହିଁ ରାଜା। ରାଜା ଶରଣ ସିଂ ହେଲା, ଆଉ ପଞ୍ଚାନନ ନାୟକ, କୃତିବାସ ପାଟଶାଣୀ, ଏମାନେ ହିଁ। ଆଉ ବାଣପୁରର ଆମେ ହିଁ, ଆମ ସ୍ୱାଧୀନତା ଆମେ ପାଇଗଲୁ, କେହି ଇଂରେଜ ଏଠି ରାଜ ନାହିଁ। କାହିଁକି? ସବୁ ଡକୁମେଣ୍ଟ ହିଁ ପୋଡ଼ା ହେଇଗଲା। ଏହାର ସଫଳତା ବି ଜବରଦସ୍ତ ଥିଲା। ଆଉ ବାକି ପାଇକଙ୍କ ଦେହରେ ପୁରା ଏକଦମ ଗୋଟେ ଜୋଶ ଭଳିଆ ଭର୍ତ୍ତି କରିଦେଲା। ଆଉ ସେମାନଙ୍କୁ ଲାଗିଲା ଯେ ଆରେ, ସ୍ୱାଧୀନତା ତ ଏଇ ପାଖରେ। ଚିନ୍ତା କରନ୍ତୁ ଆଜ୍ଞା, କେତେ ସ୍ପିଡ୍ ଥିଲେ ଏମାନେ, ଏକଦମ ସ୍ପିଡ୍ ସେତେବେଳ ଟାଇମ୍ରେ। ୟା ପରେ କ'ଣ ହେଲା? ଏଇଟା ହେଉଛି 4/6/1836ରେ ଆମର ବାଣପୁର ଥାନାକୁ କଭର କରାହେଇଗଲା, ଦଖଲ କରାହେଇଗଲା ଜବରଦସ୍ତ କାଗଜପତ୍ର ପୋଡ଼ିକିରି। ତାପରେ ହେଲା 4 ପରେ ଠିକ୍ ଆଉ 4 ଦିନ, 8 ତାରିଖରେ ତାଙ୍କର ଆଉ ଗୋଟେ ମିଟିଂ ଡକେଇଲେ। କାହିଁକି ସେତିକି ଜୋଶ ଥିଲା, କାହିଁକିନା ଇଏ ହିଁ ସମ୍ଭବ। ଦେଖନ୍ତୁ ଆଉ ଥରେ, 1ରେ ସମ୍ମିଳନୀ, ଡୁପ୍ଲିକେଟ୍ ରାଜା କରି ଠିଆ କରିବା, ସେଇ ଭିତରେ ହଜାର ହଜାର ପାଇକଙ୍କୁ ଏକାଠି କରିବା କେତେ ଶୀଘ୍ର। 4 ତାରିଖରେ ବାଣପୁର ଥାନାକୁ ଆଟାକ୍ କର, କାଗଜପତ୍ର ପୋଡ଼। ପରିସ୍ଥିତିକି ଚିନ୍ତା କରନ୍ତୁ, ସେତେବେଳେ ଇଂରେଜ ରାଜ ଚାଲିଥିଲା, କେତେ କଷ୍ଟ ହେଇଥିବ। 4 ତାରିଖରେ ବାଣପୁର ଜିତିଲା ପରେ ଠିକ୍ 8 ତାରିଖ ଦିନ ନେକ୍ସଟ ପ୍ଲାନ୍ କ'ଣ ପାଇଁ? ଟାଙ୍ଗି ଥାନା। ଚାଲ ଟାଙ୍ଗି ଥାନା ପଡ଼ିଆ, ତାଙ୍କ କାଗଜପତ୍ର ନଷ୍ଟ କରିଦେବା, ଟାଙ୍ଗିକି ଆମ ଅକ୍ତିଆରକୁ ନେଇ ଆସିବା। ଭାଇ, ଆମର ଏଡ଼େ ବଡ଼ ଏରିଆ ସ୍ୱାଧୀନ। ଆଉ ଇଏ ତ ପ୍ଲାନ୍ କେବଳ କରିପାରିବ ଯିଏ, ସେ ବାଣପୁରିଆ ଭାଇ। ସେଥିପାଇଁ କିଏ କହିଛି ଯେ ଭାଇ, ଇଏ ବାଣପୁରିଆ ଭାଇ, ୟାଙ୍କୁ ବିଶ୍ୱାସ ନାହିଁ। ଏ ପଏଣ୍ଟଟା ମନେ ରଖ, ବାଲୁଆ ବାଣପୁର ପିଲା କାହାକୁ କହିବ। ଆଉ ମୁଁ ଏତେ ଖୋଜିଲିଣି, ଏମିତି ଡେରିଂ କାମ, ଏତେ ସ୍ପିଡ୍ କାମ, ଏତେ ମାଇଣ୍ଡ କାମ ବାଲା କାହିଁକି ମୁଁ ପାଇନି। ହଜାରେ ସଲାମ କୃତିବାସ ପାଟଶାଣୀକି। ଆଜି କି ବେଳାରେ କହୁଛି, ବିଶ୍ୱାସ କରିବେନି, ରୁମ ଠିଆ ହେଇଯାଉଛି। ହେଲେ 8 ତାରିଖରେ ଯେଉଁ ମିଟିଂଟା ହେଲା ଭୀମପୁର, ଭୀମପୁରରେ ମିଟିଂ ହେଲା। ସେମିତି ବହୁତ ଲୋକ ଏକାଠି ହେଇଥିଲେ। ଆଙ୍କର ଜବରଦସ୍ତ ଟାର୍ଗେଟ ଥିଲା ଆଉ ପୁରା ଟାଙ୍ଗିକି ବି ଦଖଲ ଆଣିଦେବା। ତାପରେ ବୋଧେ ଖୋର୍ଦ୍ଧା, ବ୍ରହ୍ମପୁର ସବୁ ଏକାଠି ହେଇଯାଇଥାନ୍ତେ। ଆମ ଓଡ଼ିଶା ଏମିତି ଚୁଟକି ମାରିକି ଆମେ ସ୍ୱାଧୀନ ହେଇଯାଇଥାନ୍ତୁ। କେତେଟା ତ ଗଦ୍ଦାର ଥିବେ ନା, ସେ ଗଦ୍ଦାର କ'ଣ କଲେ? ଇଂରେଜମାନଙ୍କୁ ତାଙ୍କ ଆଡ୍ରେସ୍ ଦେଇଦେଲେ ଯେ ଏଇଠି ଭୀମପୁରରେ ମିଟିଂ ହେଉଛି। ଅଧା ମିଟିଂରେ ପୁଣି ଇଂରେଜ ସେନା ଆଟାକ୍ କଲେ, ଆଟାକ୍ କଲେ। ବଡ଼ ଦୁଃଖର ବିଷୟ, ଆଟାକ୍ ମାନେ ୟା ପୂର୍ବରୁ ଆଉ ଟିକେ କହିଦିଏ। ଏଇ 4 ଦିନରେ ଆଙ୍କ ନିଦ ଏମିତି ହଜିଗଲା ଇଂରେଜଙ୍କର, କିଏ ଏ କୃତିବାସ ପାଟଶାଣୀ ବୋଲି ଆଙ୍କର ଇଂଲଣ୍ଡ ପର୍ଯ୍ୟନ୍ତ ହଲିଲା। ତାପରେ ଏଇ ଗୋଟାଏ ଲୋକକୁ କେମିତି anyhow, by hook or crook ତମେ ଆରେଷ୍ଟ କର ବୋଲି ଗୋଟେ ବାଟାଲିୟନ ତାଙ୍କର ଆସିକି ଦିଟା ରହିଲେ। ବାଟାଲିୟନ ଆସିକିରି ଏ ବାଣପୁର ଗୋଟେ ଜାଗା ଚଞ୍ଛା ହେଲା, ଟେଣ୍ଟ ପକେଇକିରି ଜଗିଲେ ଗୋଟାଏ ଲୋକକୁ। ତାଙ୍କର ନାକେ ଦମ କରୁଥିଲା ସେ କୃତିବାସ ପାଟଶାଣୀ ହେଲା। ହେଲେ ଏଇ ଯୋଉ ଚଞ୍ଛା ଚଞ୍ଚି କଲେ, କେବେ ମନ ହେଲେ ସମସ୍ତେ ତ ଆସୁଛ ଭଗବତୀ ଦେଖିବାକୁ, ଟିକେ ଦେଖିଦବ ବାଣପୁରର ପଲଟନ ପଡ଼ିଆ। ସେଇଟା ଏ କୃତିବାସ ପାଟଶାଣୀକି ଆରେଷ୍ଟ କରିବା ପାଇଁ ତିଆରି ହେଇଥିଲା। କିନ୍ତୁ କୋଉ ଭଳି ଲୋକ ଥିଲେ ହେଲା। ତାପରେ କ'ଣ ହେଲା? ଇଏ ଯେମିତି ଆଟାକ୍ କଲେ, ଆଟାକ୍ ଆମର ଯୋଉ ମିଟିଂ ଚାଲିଥିଲା, ହଠାତ୍ ଆଟାକ୍ କଲେ। ଆଟାକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଆଉ ଟିକେ ପୁଣି ପଛକୁ ନେଇଯାଉଛି। କୃତିବାସ ପାଟଶାଣୀ, ଏଇ ଯୋଉ ଟିକିରାଇ ଠାକୁରାଣୀ, ସମସ୍ତେ ଭଗବତୀକି ଜାଣିଛନ୍ତି ଆଜ୍ଞା, ଏ ମାଟାକୁ ପ୍ରାୟ କେହି ଜାଣିନାହାନ୍ତି। ଟିକିରାଇ ଚକାଦିଅଙ୍କ ଆଗକୁ, ଚକାଦିଅଙ୍କ କଥା ଆଉ କେତେବେଳେ କହିବି, ଟିକିରାଇ କଥା ଶୁଣନ୍ତୁ। କୁହାଯାଏ ଏ କୃତିବାସ ପାଟଶାଣୀ ତାକୁ ମା ବୋଲି ପୂଜା କରୁଥିଲା, ସିଏ ବି ତାକୁ ପୁଅ ବୋଲି ବୋଧେ ଭାବୁଥିଲା। କେବେ ଥରେ ଟିକିରାଇ ଡାକିକିରି ତାକୁ ଗୋଟେ ଖଣ୍ଡା ଆଉ ଢାଲ ଦେଇଥିଲା। ଆଉ ଏ ଖଣ୍ଡା ଢାଲ ରଖିଥା, ଯୋଉ ପର୍ଯ୍ୟନ୍ତ ତୋ ହାତରେ ଥିବ ତୋର କେହି କିଛି ଉଖାଡ଼ି ପାରିବେନି। ଆଉ ଗୋଟିଏ ହିଁ ଓଡ଼ିଶା, ୟାର ସ୍ୱାଧୀନତା ସଂଗ୍ରାମରେ ଆମର ଦେବୀ ଦେବତା ବି ବାହାରିଥିଲେ। ଯେମିତି ବରୁଣେଇରେ ବରୁଣେଇ କରୁଣେଇ ଦି ଭଉଣୀ ବାହାରିଥିଲେ, କେତେବେଳେ ତା ଆଲୋଚନା କରିବା। ଆଗ ମୋ ବାଣପୁରର ସରିଯାଉ। ବାଲୁଗାଁ ବାଣପୁରର ସାନ ଭାଇ କୃତିବାସ ପାଟଶାଣୀ। ହେଲେ ସେ ଖଣ୍ଡା ଢାଲ ଯୋଉ ପର୍ଯ୍ୟନ୍ତ ତା ହାତରେ ଥିଲା ତାର କେହି ଉଖାଡ଼ି ପାରିବେନି। ଆଉ ଯେତେବେଳେ ଭୀମପୁରରେ ମାନେ ଫିରଙ୍ଗୀ ଆଟାକ୍ କଲେ, ପୁଣି ଧୂଆଁଧାର। ଆଉ ବୋଧେ ଏବେ ପର୍ଯ୍ୟନ୍ତ ମନେ ଥିବ କୋଉ ଭଳି ମାଡ଼ ଦେଇଥିଲେ ସେଦିନ ବି। ଏଡ଼େ ଏଡ଼େ ବୀର ପୁଅକୁ ତମେ ଧରିବାଟା ଏମିତି, ତମେ କାହିଁ ଭାବୁଛ ଯେ ଗଦ୍ଦାର ମାନେ ବତେଇ ଦେବେ ଆଉ ତମେ ଧରିଦବ? ଧୁମ୍ ମାଡ଼, ଖଣ୍ଡା ଢାଲ ଛିନଛତ୍ର କୁଆଡ଼େ ଗାଏବ, ଧୂଆଁ ଭଳିଆ ଉଡ଼ିଗଲେ, କେହି ପାଇଲେନି। ଦି ଜଣ ଯାକ ଫେରାର। କିଏ କିଏ? ଶରଣ ସିଂ ଆଉ କୃତିବାଜ ପାଟଶାଣୀ ପଳେଇଲେ। ପଳେଇଲା ପରେ ଇଂରେଜଙ୍କର ପ୍ଲାନ୍ ଫେଲ୍ ହେଇଗଲା। କେମିତି ଧରିବା, କେମିତି ଧରିବା ବୋଲି ପୁରା ଯୋଜନା ଚାଲିଲା, ଜୋରଜାର ଯୋଜନା। ଭିଡ଼ିଓ ଲମ୍ବା ହେଉଛି, କିନ୍ତୁ ଦେଖିବେ ଟିକେ ଭଲ ଲାଗିବ। ତାପରେ ନିମକ ହାରାମ ତ ଅଛନ୍ତି ନା, ତାଙ୍କର ଶ୍ୱଶୁର ଭୂଷଣ୍ଡପୁର ଉଗ୍ରତାରା ମନ୍ଦିର ପାଖରେ, ସେଠି ତାଙ୍କ ଶ୍ୱଶୁରଙ୍କୁ ବହୁତ ପଇସା ପତ୍ର ଦେଇଦେଲେ ଆଉ କହିଲେ ତମେ କେମିତି କ'ଣ କରିକି ଧରେଇ ଦିଅ। ଇଂରେଜଙ୍କର ଦମ ନାହିଁ ଡାଇରେକ୍ଟ ଧରିବା ପାଇଁ। ଗୋଟେ ଧାଡ଼ି କହିଦେଉଛି, ଖୋର୍ଦ୍ଧାରେ ଲେଖା ହେଇଛି ଆଜ୍ଞା, ପାଇକ ପୁଅର ଢାଲ ତାଲୁଆରେ କଳଙ୍କ ଲାଗିବ ନାହିଁ, ଏବେ ବି ଜଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ। ଖୋର୍ଦ୍ଧାର ମାଟି ଡାକେ, ଟୋପାଏ ରକ୍ତ ପଡ଼ିଲେ ଏଠି କୋଟିଏ କଦମ୍ବ ଫୁଟେ। ସେ ମାଟି ହେଉଛି ଓଡ଼ିଶା ମାଟି। ତମର ଏତେ କୁଆଡ଼ୁ ସାହସ ହେଲା ଭାଇ ଏମିତି ଫାଙ୍କାରେ ଧରିଦେବ? ତେଣୁ ହଉ ହଉ ନିମକ ହାରାମ କରିକି ଶ୍ୱଶୁରକୁ କହିଲେ। ଶ୍ୱଶୁର ଗୋଟେ ଦିନ ପ୍ଲାନ୍ କରିକିରି ପଇସା ଲୋଭରେ ନିଜ ଜ୍ୱାଇଁ ମାନେ କୃତିବାସ ପାଟଶାଣୀକି ଗେଷ୍ଟ କରିକି ଡାକିଲେ ଘରକୁ, ଯେ ଜ୍ୱାଇଁ ପୁଅ ଆସ ଆମ ଘରେ ଗଣ୍ଡେ ଖାଇବ। ଏ ତ ବିଶ୍ୱାସୀ ଲୋକ ଥିଲେ, ସେର ଦିଲ, ସିଂହ ଭଳିଆ କଲିଜା ଥିବା ଲୋକ। ହଉ ଶ୍ୱଶୁର ଡାକୁଛନ୍ତି ବୋଲି ଗଲେ। ଏଇ ଦି ଜଣ ଗଲେ, ଶରଣ ସିଂ ଆଉ କୃତିବାସ ପାଟଶାଣୀ। ଖାଇ ବସିଲା ବେଳକୁ ବି କୁହାଯାଏ କୃତିବାସ ପାଟଶାଣୀ ନିଜର ଖଣ୍ଡା ଆଉ ଢାଲ ଦି ସାଇଡ୍ରେ ରଖିକିରି ବସିକିରି ଖାଇଲେ। ଏଠୁ ଶ୍ୱଶୁର କହିଲେ, କହିଲେ କ'ଣ ମୋତେ ବି ଏତେ ଅବିଶ୍ୱାସ? ଜ୍ୱାଇଁ ପୁଅ ଖାଇଲା ବେଳେ କ'ଣ ଖଣ୍ଡା ଢାଲ ପାଖରେ ରଖନ୍ତି? ତାକୁ ଟିକେ ସାଇଡ୍ କରିକି ରଖିକି ଖାଅ, ଶ୍ୱଶୁର ଘର ଏଇଟା। ଏ ବିଚରା ସାଧା ସିଧା ଥିଲେ ବୋଧେ, ଟିକେ ସରଳ ବିଶ୍ୱାସୀ ଥିଲେ, ସରଳ ବିଶ୍ୱାସୀ ନୁହଁ, ବିଶ୍ୱାସୀ। ତେଣୁ ଖଣ୍ଡା ଢାଲ ସାଇଡ୍ରେ ରଖି ବସି ପଡ଼ିଲେ। ବସି ପଡ଼ିଲା ବେଳକୁ ଇଂରେଜ ଆସିକିରି ମାଡ଼ି ବସିଲେ, ବିନା ଅସ୍ତ୍ରରେ ଥିଲେ। ଏ ତ ଯୁଦ୍ଧର ନିୟମ ନୁହଁ। ତାପରେ ସେମାନେ ଫିରଙ୍ଗୀ, ସିଏ କ'ଣ ଜାଣିଛନ୍ତି? ମାଡ଼ି ବସିଲେ। ମାଡ଼ି ବସିଲା ପରେ କୋଉଠି କୋଉଠି କୁହାଯାଏ ଏମିତି ବି ଡାଇଲଗ ବାଜି ହେଇଥିଲା ଯେ ସେ ଇଂରେଜ ତାଙ୍କର ଯିଏ କିଏ ଥିବ ମେନ୍ ଭାଇସରୟ, ସେ କହିଲା, କହିଲା କୃତିବାସ, ଆମର ନାକେଦମ କରିବା ଲୋକ ତୁ, ଆଉ ତତେ ଆରେଷ୍ଟ କରିଛି ମୋତେ କେତେ ଆୱାର୍ଡ଼ ମିଳିବ, ଆଉ ଚାଲ ତୋତେ ଦେଖେଇବି ଇଂରେଜର ଦମଟା କେତେ। ଆଉ କୃତିବାସ ପାଟଶାଣୀ ସେଦିନ ବି କହିଥିଲେ, ହଁ ସେ କହିଥିଲା ତୋ ଭଳିଆ ଟେରୋରିଷ୍ଟକୁ ଆରେଷ୍ଟ କରିବାରୁ ଆଜି ଇଂରେଜ ଜସମ ମନେଇବେ। ସେଦିନ କୃତିବାସ ପାଟଶାଣୀ କହିଥିଲେ ଦମ ଅଛି ବୋଇଲେ ଥରେ ମୋ ଖଣ୍ଡା ଢାଲ ମୋ ହାତରେ ଦେଇକି ଦେ, ଏଇଠୁ ତୋ ରଡି ଇଂଲଣ୍ଡ ପର୍ଯ୍ୟନ୍ତ ଶୁଖିବ। ଇଂରେଜ କହିଲେ ଆଉ ସେ ଭୁଲ ହବନି, ତୋ ହାତରେ ଖଣ୍ଡା ଢାଲ ପଡ଼ିଲେ ଆଉ ତୁ ଏ ମାନେ ଏ ଦୁନିଆ ହିଁ ଭୁଲେଇ ଦେବୁ ତୁ। ଆରେଷ୍ଟ ହେଇଗଲେ ଖୋର୍ଦ୍ଧା ବୋଧେ। ତାପରେ ସେଠୁ ତାଙ୍କୁ କଳାପାଣି ସଜା ହେଇଗଲା। କଳାପାଣି ସଜା, ସେଠି ତ ବହୁତ ଦୁଃଖରେ ରହୁଥିଲେ, ବହୁତ କଷ୍ଟରେ ରହୁଥିଲେ। ଭାଇ ମୁଁ କହିଲି ଏ ଅଯଥା ଦୀକ୍ଷା ଫିକ୍ଷା କଥା ଛାଡ଼, କାହାକୁ ପୂଜା କରୁଛ ଭାଇ? ଏମାନେ କ'ଣ କରୁଛନ୍ତି ଆମ ପାଇଁ? କିଛି କରୁନାହାନ୍ତି। ଏଇ ଲୋକମାନେ ହାଇଲାଇଟ୍ ହୁଅନ୍ତୁ। ଭିଡ଼ିଓ ଅଧାରେ ଆଉ ଗୋଟେ କଥା ରଖୁଛି। ଆମ ପ୍ରଶାସନ ଯଦି କିଏ ବଡ଼ ଲୋକ ଅଛନ୍ତି ଆଜ୍ଞା, ଏ କୃତିବାସ ପାଟଶାଣୀଙ୍କ ମୂର୍ତ୍ତିକି ଗୋଟେ ବଢ଼ିଆ ଜାଗାରେ ପୋଷ୍ଟ କରନ୍ତୁ, ମାନେ ବଢ଼ିଆ ଜାଗାରେ ତାକୁ ରଖନ୍ତୁ, ପିଲା ଦେଖନ୍ତୁ ତାକୁ। ଏତେ ବଡ଼ ମୂର୍ତ୍ତି କରନ୍ତୁ, ପିଲା ଦେଖିଲେ ତାଙ୍କ ମନରେ ଆସୁ ଇଏ ଲୋକ କିଏ। ଏମାନଙ୍କୁ ଶୁଣିଲେ ହିଁ ନିଜର ବୀରତ୍ୱ ଜାତ ହେବ, ପିଲାଙ୍କର ଦେଶପ୍ରେମ ଜାତ ହେବ। ଏ ତମେ ଯେଉଁ ଏ ଫାଲତୁ ଦୀକ୍ଷା ପଛରେ ଯାଇକି ତାଳି ମାରିକି ନାଚୁଛ, ଏଟାକରେ କିଛି ମିଳୁନି ଭାଇ। ବୁଝ ମୁଁ କହିବାର ଉଦ୍ଦେଶ୍ୟ ବୁଝ। ତମମାନେ ବି ମୋର, ତମେ କେହି ପରର ନୁହେଁ। କଳାପାଣି ସଜା ହେଇଗଲା କୃତିବାସ ପାଟଶାଣୀକି। ସେଠି ତ ବର୍ଷା ହେଲେ ଗାଧେଇବେ, କେତେବେଳେ ଖାଇଲେ କେତେବେଳେ ନାହିଁ। ଯଦି ଯୁଦ୍ଧରେ କେଉଁ ସୈନ୍ୟଙ୍କର ବ୍ଲଡ଼ ଦରକାର ହେଲା, ତାଙ୍କରିଠୁ କାଢ଼ିକି ନିଅ, ସବୁ ଏମିତିଆ ବଡ଼ ଅକଥନୀୟ ଅତ୍ୟାଚାର ହୁଏ। ଏଇ ଭିତରେ ସେଠି କିଏ ଜଣେ ଥିଲେ ଭାଇସରୟ, କିଏ ଯାଇଥିଲେ, ତାଙ୍କର ସ୍ତ୍ରୀ ଡେଲିଭରି ଟାଇମ୍ରେ ପ୍ରବଳ ପେନ୍ ହେଉଥିଲା ଆଉ ପ୍ରାୟ ମରିଯାଇଥାନ୍ତେ ସେ, ଏତେ କଷ୍ଟ। ସେତେବେଳେ ସେତେ ମେଡ଼ିକାଲ ଫେସିଲିଟି ବୋଧେ ସେଠି ନଥିଲା। ସେ ପେନ୍ ହେଉଥାଏ, ଏଇ ଯେଉଁ ଇଂରେଜ ଅଫିସର ଜଣକ ଏପଟ ସେପଟ ହେଉଥାନ୍ତି, ବିକଳ ହେଇକରି କାନ୍ଦି ପକାଉଥାନ୍ତି, କାହିଁକି ସେ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ। ସେଇ ଟାଇମ୍ରେ କୃତିବାସ ପାଟଶାଣୀ, ମୋର ହିରୋ, ମୋର ରାଜା, ମୋର ଡନ୍, ଆଉ ମୋର ମାର୍ଗଦର୍ଶକ। ମୁଁ ଏ ଫାଲତୁ ଜିନିଷ ଦୀକ୍ଷା ଫିକ୍ଷାକୁ ଯାଉନି, ମୁଁ ଏମାନଙ୍କୁ ହିଁ ଲାଇକ୍ କରୁଛି, 100 ସଲାମ ମାରୁଛି। ବୋଧେ କ'ଣ ବସ୍ତା ଫସ୍ତା ବୋହିକି ବିଚାରେ ଚାଲିଥିଲେ, ଖାଇଥିଲେ କି ନାହିଁ, କ'ଣ ଦାଢ଼ି ଫାଡ଼ି ହେଇଯାଇଥିବ, ଗାଧେଇଥିବେ କି ନାହିଁ। ଗଲାବେଳକୁ ବହୁତ ତାର କଷ୍ଟ ସେ ସ୍ତ୍ରୀ ଲୋକର ଶୁଣିକିରି ସେ ଇଂରେଜ ଅଫିସରକୁ ଡାକିଲେ, ଟିକେ ରହିକି ଆସେ। ଇଂରେଜ ଆସିଲା, କ'ଣ ହେଲା, ଏ ଡେଲିଭରି ପେନ୍ ହେଉଛି ବୋଧେ? ନା ହଁ। ଏ ମରିଯିବ ଇଏ। ଆଜ୍ଞା କ'ଣ କରିବି ମୁଁ, ଆଉ ବୁଦ୍ଧି ଦିଶୁନି। ଏ ଚେନ୍ ଖୋଲେ, ମୁଁ ଭଲ କରିଦେବି। ଆଉ କୃତିବାସ ପାଟଶାଣୀଙ୍କର ଆୟୁର୍ବେଦ ଜ୍ଞାନ ବି ପ୍ରବଳ ଥିଲା। ଇଂରେଜର ତ କିଛି ବାଟ ନଥିଲା, ସେ ଜେଲ୍ ଚେନ୍ ଫେନ୍ ଖୋଲିଦେଲା। ତାପରେ ପାଟଶାଣୀ ଗଲେ କେଉଁଠୁ କ'ଣ ଚେରମୂଳି ଟିକେ ଆଣିକି ମକଚିକି ତା ପାଟିରେ ଦେଇଦେଲେ, ଏଇ ଗୋଟେ 2 ମିନିଟ୍ ଭିତରେ ନର୍ମାଲ ଡେଲିଭରି ହେଲା। ଆଉ ସେଦିନ ଇଂରେଜ କାନ୍ଦି ପକାଇଥିଲା, କିଛି କହିପାରିଲାନି। ଆଉ ମନେ ମନେ ସିଏ ଲଢ଼ିଥିଲା ଇଂରେଜ ଆମ ପାଟଶାଣୀଙ୍କ ପାଇଁ। ତାଙ୍କୁ କିଛି ପଚାରି ପାରିଲାନି, ତାଙ୍କର ଫାଇଲ୍ ଆସିକି ପରେ ଦେଖିଲା ଏ କିଏ, ଏ କାହିଁକି ଆରେଷ୍ଟ ହେଇଛି। ସବୁ ବୁଝିଲା ପରେ ସିଏ ଭାବିଲା, ଯିଏ ମୋତେ ମୋ ସ୍ତ୍ରୀ ଭଳି ଏଡ଼େ ଗୋଲ୍ଡେନ୍ ଗିଫ୍ଟ ଦେଇପାରୁଛି, ମୁଁ ତାକୁ ରିଟର୍ଣ୍ଣରେ ତା କେସ୍ଟାକୁ ୱିନ୍ କରିକି ଦେଖେଇବି। ତେଣୁ ସିଏ କ'ଣ କଲା, ସବୁ ଫାଇଲ୍ ଖୋଜିଲା ପରେ, ଆଉ କୁହାଯାଏ ସେ କଳାପାଣିରୁ ସିଏ ଆମର ଏ ଢେଉଗାଁ ଆସିଥିଲା, ବାଣପୁର ଢେଉଗାଁ ଆସିଥିଲା, ସେ ଘର ବି ଦେଖିଛି, ସବୁ ପଚାରିଛି, ସବୁ ଡାଟା ନେଇଛି। ନେଲା ପରେ କେସ୍ ବହୁତ ଲଢ଼ିଲା, ବହୁତ ଲଢ଼ି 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 ପରିଶେଷରେ ଡିଗ୍ରୀ ହେଲା। ଡିଗ୍ରୀ ହେଲା ପରେ ଖୁସି ମନରେ କଳାପାଣି ଯାଇକିରି କୃତିବାସ ପାଟଶାଣୀକି କୁଣ୍ଢେଇ ପକେଇଥିବ। କୁଣ୍ଢେଇକିରି କହିଲା, ପାଟଶାଣୀ ତମେ ଯାଅ ତମ ଗାଁକୁ, ମୁଁ ଆଉ କ'ଣ ତମକୁ ଗିଫ୍ଟ ଦେଇପାରିଥାନ୍ତି, ତମକୁ ସ୍ୱାଧୀନ କରିଦେଲି ଭାଇ, ତମେ ଫ୍ରି କରିଦେଲି, ତମେ ଯାଅ ହେରି ତମ ଗାଁକୁ, ଏତେ କଷ୍ଟ ଆଉ ତମେ କରନି, କାହିଁକିନା ତମ ଭଳିଆ ଲୋକ ଏଠା ପାଇଁ ଯୋଗ୍ୟ ନୁହେଁ, ଆଉ ତମ କେସ୍ ମୁଁ ଜିତି ଯାଇଛି, ତମେ ଚାଲ। ପାଟଶାଣୀ ଏତେ ଖୁସି ନଥିଲେ ଆଜ୍ଞା। ପାଟଶାଣୀ କହିଲେ, କହିଲେ ଯିବି କିନ୍ତୁ 2ଟା ସର୍ତ୍ତରେ। 2ଟା ସର୍ତ୍ତ କ'ଣ? ପ୍ରଥମେ ମୁଁ ଯାଉ ଯାଉ ମୋର ଯେଉଁ ଅସ୍ତ୍ରାଗାରକୁ ତମ ସରକାର, ଇଂରେଜ ସରକାର ସିଜ୍ କରିଛି, ସେଇଟା ମୁକୁଳେଇକି ମୋ ନାଁରେ କରିଦେବାର ଅଛି। ନମ୍ବର 2 ହେଉଛି, ଯେଉଁ ଶ୍ୱଶୁର ମୋତେ ଆରେଷ୍ଟ କଲେ ନିମକ ହାରାମ, ମାନେ ଖାଦ୍ୟକୁ ଡାକିକିରି ଖାଇବା ଉପରେ ପାହାର ଦେଲା ଭଳିଆ ତମର ସପୋର୍ଟ କରିକି, ଆଉ ସିଏ ଜାଣନ୍ତୁ ଯେ ତମମାନେ କେତେ ନିମକ ହାରାମ। ତେଣୁ ମୁଁ ଚାହୁଁଛି ମୁଁ ଗଲାବେଳକୁ ଇଂରେଜ ସରକାର ହିଁ ଶ୍ୱଶୁରର ବେକ କାଟିକିରି ତା କଟା ମୁଣ୍ଡ ମୋତେ ଦେବାର ଅଛି। ମୁଁ ପ୍ରଥମେ ଓହ୍ଲଉ ଓହ୍ଲଉ ସେ ମୁଣ୍ଡକୁ ଦେଖିଲେ ହିଁ ଯାଇକି ଓଡ଼ିଶା ଯିବି, ନହେଲେ ନାଇଁ ମୁଁ ଆଉ ଯିବିନି ଓଡ଼ିଶା। ଇଂରେଜ ବହୁତ ଚେଷ୍ଟା କଲା, ଆଉ ଏମିତି ହେଇପାରିବ କି କାହାକୁ ଗୋଟେ ମର୍ଡର କରିକି ମୁଣ୍ଡଟା ଦେବାଟା ହେଇପାରିବନି। ଇଂରେଜ ବୁଝେଇଲା, କହିଲା ଭାଇ ତମେ ନିଜେ ପଳାଅ, ନିଜେ ହାଣିକି ମାରିଦିଅ। ନାଇଁ, ନିମକ ହାରାମ ଯିଏ ସେ ଜାଣୁଛି ତମେ ବି କେତେ ନିମକ ହାରାମ, ଯଦି ଏତିକି କରିପାରିବ ତାହେଲେ କୁହ, ନହେଲେ ଛାଡ଼ିଦିଅ ଭାଇ, ମୁଁ ଆଉ ଓଡ଼ିଶା ଯିବିନି, ଏଇଠି ହିଁ ରହିଯିବି। ତାପରେ ଆଉ ଇତିହାସ ପ୍ରାୟ ନାହିଁ। କେଉଁଦିନ ବୋଧେ ସିଏ ଚାଲିଗଲେ। ଏ ଭିଡ଼ିଓଟା କରିବାକୁ ଭାବିଲିଣି 4-5 ଦିନ ହେଲାଣି କି 10 ଦିନ ହେଲାଣି। ଏଇଠି ଗୋଟେ କଥାଟେ ରହିଯାଉଛି ଆଜ୍ଞା, ଏତେ ଇତିହାସ କଥା ଆମେ କଲେକ୍ସନ୍ କରିପାରୁନେ ଭଲରେ। ଆଉ ବହୁତ ବୁଦ୍ଧିଜୀବୀ ବି ମୋ ଭିଡ଼ିଓ ଦେଖୁଥିବେ, ଆଉ ପିଲା ବୋଲି ଭାବିବେ। ଜୋସରେ ଆସିଲି କହିଲି, ଯଦି କିଛି ଭୁଲ ଥିବ କ୍ଷମା କରିଦେବେ ଆଜ୍ଞା। ଉଦ୍ଦେଶ୍ୟ ଥିଲା ଏଡ଼େ ବଡ଼ ମହାନାୟକର ନାଁଟା ବାଲୁଗା ବାଣପୁର କ'ଣ ସାରା ଓଡ଼ିଶାରେ ସମସ୍ତେ ଟିକେ ଜାଣନ୍ତୁ। ଆଉ ଏବେ ଜଣେ ମୋର ଆଡ଼ଭାଇଜର ଭାଇନା ଅଛନ୍ତି, ସିଏ କହିଲେ, ବିଜୟ ଭାଇନା, ସିଏ ମୋତେ କହିଲେ, କହିଲେ ନାଇଁରେ ତାଙ୍କ ଡେଥ୍ କଳାପାଣିରେ ହେଇନି। ମୁଁ କହିଲି କେମିତି ଆପଣ କହିପାରିବେ? ନା ଦେଖେ, କଳାପାଣିରେ ଯିଏ ଡେଥ୍ ହେଉଥିଲେ ଇଂରେଜ ତାଙ୍କର ଡେଡ୍ ବଡି ବି ହ୍ୟାଣ୍ଡ ଓଭର କରୁଥିଲେ, ଘରକୁ ଫେରଉଥିଲେ। ତ ଯେହେତୁ ଆଙ୍କର ଡେଡ୍ ବଡି ଆସିନି, ତେଣୁ ଆମେ କେମିତି କହିପାରିବା ସେ କଳାପାଣିରେ ମଲେ ବୋଲି? ଏ ବି ସନ୍ଦେହର ବିଷୟ। ମୁଁ ତାଙ୍କୁ ପଚାରିଲି ତାହେଲେ ହେଇଥିବ କ'ଣ? ନା ଏମିତି ହେଇଥାଇପାରେ, କେତେ ଜଣ ଐତିହାସିକ କହୁଛନ୍ତି ବୋଧେ ସେଇ ଯେଉଁ ଆଜାଦ ହିନ୍ଦ ଫୌଜ ହଉ ଏମିତି କ'ଣ ଗୋଟେ ଗ୍ରୁପରେ ସିଏ ଏମାନେ ଯାଇକିରି ତାଙ୍କୁ ସେଠୁ କାଢ଼ିକି ଆଣିଥିଲେ, ଆଉ ସେଇ ଯୁଦ୍ଧରେ କାଳେ ଇଏ ମୃତ୍ୟୁବରଣ କରିଥିବେ। ସେ ଯାହା ବି ହଉ, କିନ୍ତୁ କେଉଁଦିନ ଯେ ଏଡ଼େ ବଡ଼ ମହାନାୟକ ଜଣେ ହଜିଗଲେ, ଆଉ ଓଡ଼ିଶା ଆସିଲେନି, ତା ଖବର କେହି ରଖିଲେନି ଆଜ୍ଞା। ମନ ଦୁଃଖ ହେଲା। ଦିନେ ଆମେ 2 ଭାଇ ଏତେ ବିକଳ ଲାଗିଲା, ତାଙ୍କ ଢେଉଗାଁକୁ ଗଲୁ ଏଇଥିପାଇଁ, ସେ ମାଟିକି ଆଉଥରେ ଆଉଁସି ଦେବି, ସେ ଘରକୁ ଆଉଥରେ ଗେଲ କରିଦେବି। ସେ ତାଙ୍କର ଇଏ ପଚାରିଲି ତାଙ୍କ ବଂଶର କିଏ ଅଛନ୍ତି, ଏମାନେ ସବୁ ତାଙ୍କ ଦଦା ବଡ଼ବାପା ଏମିତି ସବୁ ଅଛନ୍ତି। ମୁଁ କହିଲି ତାଙ୍କ ବ୍ଲଡ଼ର କିଏ ଅଛନ୍ତି ଟିକେ କୁହନ୍ତୁ। ଭଲରେ ବସିଲେ, କଥାବାର୍ତ୍ତା ହେଲେ, କହିଲେ ତାଙ୍କ ବ୍ଲଡ଼ର କେହି ନାହାନ୍ତି। ମୁଁ କହିଲି ଗଲେ କୁଆଡ଼େ ସବୁ, ତାଙ୍କ ସ୍ତ୍ରୀ କୁଆଡ଼େ ଗଲେ? ନା ଯେମିତି କଳାପାଣି ସଜା ହେଇଗଲା ସେ ସୁଇସାଇଡ଼ କରିଦେଲେ। ଏ ତ ଭାରତୀୟ ନାରୀ, ଏ ତ ଓଡ଼ିଶାର ପରମ୍ପରା, ସେ ସୁଇସାଇଡ଼ କରିଦେଲେ। ଆଉ କୃତିବାସ ପାଟଶାଣୀ କୁଆଡ଼େ ହଜିଗଲେ। ଭାବିବେ ଟିକେ, ଯଦି ସତରେ ଆରେଷ୍ଟ ହେଇନଥାନ୍ତେ, କିଏ କୁଆଡ଼ୁ ସ୍ୱାଧୀନତା ସଂଗ୍ରାମ କରୁଛି କରୁ, ଆମ ଓଡ଼ିଶା ତ ଫାଷ୍ଟ ସ୍ୱାଧୀନ ହେଇଥାନ୍ତା। ଆଉ ସମଗ୍ର ଇତିହାସରେ ପ୍ରଥମ ନିଜେ ସ୍ୱାଧୀନ ଡିକ୍ଲେୟାର କରିବାର ଜାଗା ଯଦି କିଏ ଥାଏ, ସେଇଟା ହେଉଛି ବାଣପୁର, ଆଉ ତାର ଲିଡର ହେଉଛି କୃତିବାସ ପାଟଶାଣୀ। ଆଉ ଯେଉଁଟା ସାରା ଭାରତରେ ଏମିତି ବୋଧେ କିଏ କରିନାହାନ୍ତି, ସେଥିପାଇଁ ବୋଧେ କିଏ କହିଛି ଭାଇ ବାଣପୁରିଆ ଭାଇକି ବିଶ୍ୱାସ ନାହିଁ। ରହୁଛି ଏ ଫାଲତୁ ଦୀକ୍ଷା ଫିକ୍ଷା ବନ୍ଦ କରନ୍ତୁ ଆଜ୍ଞା। ଆଉ ଥରେ କହୁଛି, ଲୋକଙ୍କୁ କହିଲେ ତ ବ୍ଲକ୍ କରିଦଉଛନ୍ତି ଆମକୁ, ଗୋଡ଼ ହାତ ଧରିଲେ ବି ବ୍ଲକ୍ ଖୋଲିବାର ନାହିଁ। ନ ଖୋଲ ଭାଇ, ଲାଗିଥାଅ ଲାଗିଥାଅ, ତମ ମୁଣ୍ଡରେ ପଶିବନି। ଆଉ ଯଦି କିଏ ବୁଝିପାରୁଛ ଦେଶ ପ୍ରେମ କଥା, ମୋ ବାଲୁଗାଁ ଆଉ ବାଣପୁର କଥା ଏଇଟା ବୁଝିବେ, ସ୍ପ୍ରେଡ୍ କରିବେ ସବୁଆଡ଼େ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।